ଢଳେଇ ନାହିଁ କି କିଛି ନାହିଁ, ଯିବାକୁ ହଇରାଣ, ଗାଡି ମଟର ନବାକୁ ହଇରାଣ। ଦେଖୁନୁ ପଙ୍କ ମଙ୍କ ହେଇକି ରାସ୍ତା ପୁରା ସଢିଗଲାଣି। ଆମେ କଣ କରିବୁ? ନିଜେ ବାଲି ବୋହିକି ନିଜେ ପକେଇଛୁ, ଆଉ କଣ କରିବୁ? ଦରଖାସ୍ତ ସରକାରଙ୍କ ପାଖକୁ ଲେଖିକି ଦବୁ। ଆଉ ପାଣି ପିଇବାକୁ ବି ଟ୍ୟୁବୱେଲ ନାହିଁ। କଣ କରିବୁ? ହଇରାଣ ହବୁ ଏଠି। ହଁ, ଗ୍ରାମ ଧାନ ମୁଣ୍ଡରେ ତୁରନ୍ତ ତୁରନ୍ତ ସରକାର ତିଆରି କର। ନିହାତି ଜରୁରୀ ରାସ୍ତା ଆମ ଦରକାର। ବଢି ପାଣି ହେଲେ ପାଣି ପଶିଯାଉଛି ଘର ଭିତରୁ। କଣ କରିବୁ ଆମେ? ସରପଞ୍ଚ ଘରେ କଣ ଟ୍ୟୁବୱେଲ ଅଛି? ଟ୍ୟୁବୱେଲ ପାଣି ପିଇ ଟ୍ୟୁବୱେଲ ଫିବଲ କିଛି ନାହିଁ। ପାଣି ପିଇବାକୁ ହଇରାଣ ହଉଛୁ, ଏଠି ସେଠି ଯାଉଛୁ ପାଣି ଆଣିବାକୁ। କେତେ ଦିନ ହବ, କେତେ ଦିନ ହବ କାଦୁଅ ହେଲାଣି? ମିନିମମ ମାସେ ମାସେ ହେଲାଣି। ରାସ୍ତାଘାଟ ପୁରା ପୁରି ନଷ୍ଟ ହେଇଗଲାଣି, କିଛି ନାହିଁ ସେଠି ଆଉ। ଆଉ ମାଟି ଫାଟି ଯାହା ପଡିଥିଲା ସବୁ ଧୋଇକି କୁଆଡେ ପଳେଇଲାଣି। ତମେ ଖାଲ କେତେ ହେଇଯାଇଛି। କେତେ ଘର ଅଛ? ଘର ଅଛୁ ଆମେ 20 ଘର ଅଛୁ। 20 ଘରୁ କେହି ତ ଆସୁନାହାନ୍ତି, ଆମେ ଆସୁଛୁ, କରୁଛୁ କାମ ଏଠି। ଆଉ ରାସ୍ତା? ରାସ୍ତା ହେଇଗଲାଣି ବର୍ଷେ ଖଣ୍ଡେ। ଏଇ ରାସ୍ତାଟା ତିଆରି ହେଇଛି, ହଁ ହେଇଗଲାଣି, କିନ୍ତୁ ତ ଏଇଟା ଢଳେଇ ଫଳେଇ ହଉନି, ଆଉ କଣ କରିବୁ? ଏମିତି ହଇରାଣ ହଉଛି। ଏଠି ଏଠି ବାଲି ବାଲି ବୋହିକି ନଉଛୁ, ଆଉ ପାଣି ପିଇବାକୁ ବି ହଇରାଣ ହଉଛୁ। ଯାହା କରିବା ତା ଟିକେ ତୁରନ୍ତ କର। ଆଉ ପୁଚି ପୁଚିରା ପୁଚିରେ ଉଠା, ପୁଚି ମାଗେ ନା ଉଠି ହବନି। ଆଉ ଆମର ଦେଖିଲା ବେଳକୁ ଚାରିଆଡେ ପାଣି, ମଝିରେ ଖାଲ, ଆଉ ଏ ରାସ୍ତାଘାଟ ଯେତେବେଳେ ଆସୁଛୁ ଦେଖିଲା ବେଳକୁ ରାସ୍ତାରେ ପାଣି ଠିଆ। ସେ ରାସ୍ତା ଫାସ୍ତା ହେଇଛି ଯେ ସେ ଫୁଟି ଫାଟି ସେ ପାଣି କାଦୁଅ ସବୁ ନଷ୍ଟ ଭଷ୍ଟ ହେଇକି ଦୋରସ୍ତ। ଆଉ ଆମ ଆଉ ଗାଡି ଖଣ୍ଡେ ଖଣ୍ଡେ କରିଛୁ ଯାଇ ଛୋଟିଆ କିରି, ଆଉ ସେ ଗାଡି ଖଣ୍ଡେ ନବାକୁ ବି ଯାଇ ହଉନି ବାହାରକୁ। ଆଉ ଭାରି ହଇରାଣ ହେଇକିରି ଆଉ ଏ ଛୁଆଙ୍କୁ ନଗେଇକିରି ଆମେ ଟିକେ ରାସ୍ତାଟା କେମିତି କଣ ସଂଶୋଧନ ହବ ବୋଲି ଆଉ ଚଲେଇଛୁ ଯୋଜନା। ପ୍ରଧାନ ସାହି ନିକଟରେ 20-25 ଘର ଆମେ ସ୍ଥାୟୀ ବାସିନ୍ଦା ହରିଜନ ଭୋଇ ସାହି ରହିଛୁ। ତେଣୁ ଆମର ରାସ୍ତାଘାଟର ସୁବିଧା ନାହିଁ। ତେଣୁ ଏଠି ବହୁତ ହଇରାଣ ହରକତରେ ଆମେ ଯିବା ଆସିବା କରୁଛୁ, କିନ୍ତୁ ଏତେ ଅସୁବିଧା ଯାହାକି କଳ୍ପନା ବାହାରେ। ତେଣୁ କୌଣସି ଏତେ ଏମଏଲଏ ଆମର ଏଠି ଷ୍ଟାଣ୍ଡିଂ କଲେଣି, ତଥାପି ଏଠି ରାସ୍ତାଘାଟ ହୋଇପାରୁନାହିଁ। ତେଣୁ ଆମେ ଏଠି ରହି ବହୁତ ଅସୁବିଧାରେ କାଳତିପାତ କରୁଛୁ। ତେଣୁ ନିହାତି ଆମର ରାସ୍ତା ଦରକାର।